ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତର ଖାତା ଅଭାବ। ମୁଣ୍ଡ ଉପରେ ପରୀକ୍ଷା ହେଲେ ପାଖରେ ନାହିଁ ଆବଶ୍ୟକ ଉତ୍ତର ଖାତା। ଖାତା ଅଭାବ ନେଇ ଚିଠି ଲେଖିଥିଲେ ପରୀକ୍ଷା ନିୟନ୍ତ୍ରକ, ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ଥରେ ଭଲ କରି ନଜର ପକାନ୍ତୁ ଏହି ଚିଠି ଉପରେ। ଚିଠି କହୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଡିଗ୍ରୀ କଲେଜରେ ସୋମବାର ଠାରୁ ଯୁକ୍ତ ତିନି ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବାର ଥିଲା, ଯାହାକୁ ନେଇ ଉତ୍ତର ଖାତାର ଅଭାବ ରହିଛି। ସେ ନେଇ ପାଖରେ ଥିବା କଲେଜଗୁଡ଼ିକକୁ ସାହାଯ୍ୟ ମାଗିବେ, ନଚେତ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଅବଗତ କରାଇବେ। କିନ୍ତୁ ପରେ ନିୟନ୍ତ୍ରକ ଏ ବାବଦରେ ଏକ ଚିଠି କରିବା ପରେ ଏ ବିଷୟ ଗୁଟାଳିଛନ୍ତି, କହିଛନ୍ତି ଅଭାବ ନୁହେଁ, କେବଳ ତଦାରଖ ପାଇଁ ଚିଠି ହୋଇଥିଲା। ଭ୍ରମାତ୍ମକ ଖବର, କାରଣ ଆଜି ଦେଖନ୍ତୁ ଆଜି ପରୀକ୍ଷା ଅଲରେଡି ଆରମ୍ଭ ହୋଇ ଶେଷ ହେଇ ସାରିଲାଣି ଏବଂ କୌଣସି କଲେଜ ମଧ୍ୟ କିଛି ଅସୁବିଧା ହେଇନି। ଏକ୍ଜାମ୍ ହେଜ୍ ବିନ୍ କଣ୍ଡକ୍ଟେଡ୍ ଭେରି ସ୍ମୁଥଲି ଆଣ୍ଡ ପିସ୍ଫୁଲି। ଏଇ ଯୋଉ ଚିଠିକୁ ଦେଇଥିଲୁ ଆମେ, ଚିଠି ଦେଇଥିଲୁ କେବଳ କଲେଜର ଆବଶ୍ୟକତା ଜାଣିବା ପାଇଁ, ଏହାର ଅର୍ଥ ନୁହେଁ ଯେ କଲେଜରେ ଖାତାର ଅଭାବ ଅଛି। ମିସ୍ ଇଣ୍ଟରପ୍ରିଟେସନ୍ ଅଫ୍ ଦ ଲେଟର୍। ଆଜି ଡେଟ୍ରେ ଆମ ପାଖରେ ଯଥେଷ୍ଟ ଖାତା ଅଛି ଏବଂ ସମସ୍ତ କଲେଜକୁ ଖାତା ଯୋଗାଇ ଦିଆଯାଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନାରେ ଏଭଳି ସ୍ଥିତି ଦେଖି ସମସ୍ତେ ତାଜୁ, ଖାସ କରି ଶିକ୍ଷାବିତମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ହଜାର ହଜାର ଡିଗ୍ରୀ କଲେଜ ନିର୍ଭର କରୁଛନ୍ତି, ହେଲେ ପରୀକ୍ଷାର ମାତ୍ର କିଛି ଦିନ ପୂର୍ବରୁ ନିୟନ୍ତ୍ରକ କାହିଁକି ତଦାରଖ କରୁଛନ୍ତି, ବହୁ ପୂର୍ବରୁ ଯାହା କରିବାର ଆବଶ୍ୟକ ଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ। ମତେ ଲାଗୁଛି ଗୋଟେ ଏଇଟା ଗୋଟେ ଯୋଉ ଅଭାବନୀୟ ପରିସ୍ଥିତି ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାର ପରିଚାୟକ। ଟେକ୍ସଟ ବୁକ୍ ଲୋକ କହୁଛନ୍ତି ଆମକୁ ଇଣ୍ଡେଣ୍ଟ ଜମା ଚାରି ଦିନ ତଳେ ଦିଆହେଇଛି, ଚାରି ଦିନ ତଳେ ଇଣ୍ଡେଣ୍ଟ ଦେଲେ ସେମାନେ କେମିତି ଭାବୁଛନ୍ତି ଚାରି ଦିନ ଭିତରେ ସେମାନେ ଛପେଇକି ଦେଇଦେବେ। ରଷିଆ ଆଉ ୟୁକ୍ରେନ ଯୁଦ୍ଧ ପାଇଁ ପେପର ଦାମ ବଢିଯାଇଛି, ସେଥିପାଇଁ ଡେରି ହଉଛି। ପେପର ଦାମ ବଢିଗଲା କଣ ପିଲାଙ୍କ ପରୀକ୍ଷା ଆପଣ ବନ୍ଦ କରିଦେବେ? ଆପଣଙ୍କର ବା ଉତ୍ତର ଦାୟିତ୍ୱ ଏଇଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ, ଏଠି ଶିକ୍ଷା ବ୍ୟବସ୍ଥାର ଏଭଳି ଅବସ୍ଥା ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।